नमस्कार अर्गस अपडेट को स्वागत करुछी मुनि बेदिता बुलेटिन आरंभ करिबा ले प्रथमे हेडलाइंस नुवा मंत्री को मोदी को मंत्र विभागीय पूर्व मंत्री को भेटी अभिज्ञता रेबा को प्रधानमंत्री को उपदेश गणमाध्यम रे अनावश्यक विवृति न देबा को देले परामर्श कहले समस्त परिस्थिति को चैलेंज करबा को पड़िबो नुआ क्याबिनेटर प्रथम बैठक फोकस चाषी और स्वास्थ्य 23,100 कोटी एमरजेंसी स्वास्थ्य पैकेज मंडी जरिया चाषी को पहुंचाज 1,00,000 कोटी अधिक मजबूत एपीएमसी मंडी प्रधानमंत्री नरेंद्र मोदी फोकस ओडिशा मोदी मंत्रिमंडल में ओडिशार तीन ओडिशार विकास पूर्वोदय को बड़ गति देव शिक्षा रेल आदिवासी दक्षता विकास और जलसेचन मंत्रालय नुआ भारतर भविष्यतर चाबिकाठी शिक्षा मोदी फोकस शिक्षा नुआ शिक्षा नीतिर सफल कार्यकारिता को गुरुत्व कोरोना समय प्रभावित शिक्षा व्यवस्था सजाड़ा प्राथमिकता मोदी पसंद देशर नुआ शिक्षा मंत्री धर्मेन्द्र प्रधान आवास घोटाला विरोध में बड़ लड़े तृतीय दिन में बीजेपी आंदोलन हजारे कोटी बड़ दुर्नीति विरोध में चली लड़े राज्यव्यापी ब्लॉक ऑफिस घेराव पैंतीस वर्ष बीतला हेले ना खोलिला भितर रत्नभंडार ना रत्न रहिला गणना एवं सन्देह रत्नभंडार सुरक्षित रही तो महड़ महड़ सुना गहना कहीं भक्तों भावावेग सहित तो एक खेल उठिला प्रश्न बीओ मैडम को डांसिंग अंदाज संबलपुरी गीतने नाचिले झुमिले कोरोना कटकणार उड़ेले धज्जा सरकारी अतिथि भवन में जमिला नाच गीतर आसर सोशल मीडिया वीडियो है भाइराल पाखे आसुची रथयात्रा आज श्रीजीवंक पवित्र नवजौवन दर्शन और नेत्रोत्सव आषाढ़ अमावास्या तिथि महाप्रभु को विशेष बेश स्नान पूर्णिमा स्नान पर अणसर घरे अच्छा चतुर्धाम रथ नुआ मंत्री को प्रधानमंत्री मंत्र मोदी सरकार को द्वितीय पाली प्रथम कैबिनेट संप्रसारण पर प्रधानमंत्री नरेंद्र मोदी नुआ मंत्री को उपदेश देते इतिपूर्व विभाग मंत्री पाखु कार्य विषय परामर्श ने नुआ मंत्री कहते से भेटा अभिज्ञता ने प्रधानमंत्री नुआ भाव गठित मंत्रिपरिषद सहित प्रधानमंत्री प्रथम बैठक कर गणमाध्यम अनावश्यक बृत्ति न देवाक परामर्श देते ठीक समय कार्यालय पहुंचा मंत्री कार्यपाई से समस्त शक्ति चैलेंज करने को प्रधानमंत्री कहते अंपटे कोविड को आगामी विपद विषय प्रधानमंत्री मोदी कहते जे असावधानता किंबा आत्मसंतोष पर स्थान रहा उचित नुहे गत किदिन आम समस्ते भिड़ जमाई स्थान एवं लोक मास्क किंबा सामाजिक दूरता बिना बुलुवा चित्र एवं वीडियो देखिचु यह एक मनोरम दृश्य नुहे यह एक भयर भावना सृष्टि करने उचित बुधवार कैबिनेट संप्रसारण सह प्रधानमंत्री मोदी मंत्रालय 6 जन कैबिनेट पदवी समेत 12 जन मंत्री को छाड़ 36 टी नुआ चेहरा अंतर्भुक्त कर देश में कोविड परिस्थिति को नहीं आपत्तिजनक स्थान नहीं सतर्कता अवलंबन करने को लोकों अनुरोध करने को मंत्रिपरिषद को कहते प्रधानमंत्री नरेंद्र मोदी मेगा कैबिनेट संप्रसारण गोटे दिन पर मंत्री कथबार्ता कर प्रधानमंत्री भिड़ और मास्क बिना बुलुवा लोकं नहीं चिंता व्यक्त करुंदर दृश्य नुहे और आम भितर भयर भावना सृष्टि करने उचित कोविड योद्धा और फ्रंटलाइन कर्मचारी उद्यम जो देशर महामारी विरोध में लड़े कर तबे आमे क्रमगत भाव आम देशर जनसंख्यार बहुसंख्यक टीकाकरण करुछन्ते परीक्षा मध्य क्रमगत भाव अधिक होइछि देशर अधिकांश स्थान में प्रत्येक दिन कोविड संख्या ह्रास पाई लोक माने उद्यम करने को चाहि पारंती किंतु समस्त को मन रखा कोविड विपद दूर होना प्रधानमंत्री चेतावनी देते केन्द्र नुआ मंत्रिमंडल प्रथम कैबिनेट बैठक में चाष और चाषी बड़ निष्पत्ति नहीं सरकार मंडीगुड़िक जरिया चाषी को 1,00,000 कोटी टंका पहुंचाज से कृषक संगठन गुड़ी को 2 कोटी टंकार ऋण प्रदान कर 1,00,000 कोटी टंकार फंड व्यवहार एपीएमसी कर एपीएमसी मंडीगुड़ी को अधिक मजबूत करा सरकार घोषणा कर कृषि मंडीगुड़ी को अधिक संशोधन प्रदान दिजिव से
केन्द्र मंत्रिमंडल स्वास्थ्य इमरजेंसी पाई 23,000 कोटी पैकेज को मंजूरी प्रदान कर। स्वाभाविक रूप से हम सब इस बात को जानते हैं, कई बार व्यक्ति भी इतना क्षमतावान हो सकता है कि एक से ज़्यादा प्रोजेक्ट वो कर सके, संस्थाओं की क्षमताएं तो निश्चित रूप से और भी होती हैं। इसलिए आज हम लोगों ने ये भी निर्णय किया है कि यदि व्यक्ति एक से अधिक प्रोजेक्ट करेगा, लेकिन उसकी अधिकतम सीमा 25 होगी और ये परियोजनाएँ अलग अलग गाँव क्षेत्र में करना पड़ेगी, वो एक स्थान पर 10 परियोजनाएं नहीं कर सकता। तो अगर वो 25 तक भी परियोजनाएं करता है तो हर परियोजना को अलग अलग 2 करोड़ रुपए तक ब्याज पर छूट और गारंटी की पात्रता रहेगी। पैकेज 2 में कुल मिला के 23,000 करोड़ रुपीज का एक पैकेज है। ये पैकेज में कुल मिला के केंद्र सरकार और राज्य सरकार दोनों साथ में मिलके उसका इम्प्लीमेंटेशन करेंगे और ये पैसा स्टेट को दिया जाएगा। केंद्र सरकार की ओर से 15,000 करोड़ रुपीज दिया जाएगा और राज्य सरकार 8,000 करोड़ रुपीज निकालेगी। सभी के साथ, सभी स्टेट गवर्नमेंट के साथ कंसल्टेशन के आधार पर कौन सी व्यवस्था करने की आवश्यकता है। प्रधानमंत्री नरेन्द्र मोदी को फोकस ओडिशा, मोदी को मंत्रिमंडल रे 3 ओडिया। केन्द्रमंत्री धर्मेन्द्र प्रधान को हाथ में शिक्षा और दक्षता विकास रो गुरु दायित्व प्रधानमंत्री देता बेले अश्विनी वैष्णव को हाथ में देखते रेल और आईटी रो भार। मोदी को मंत्रिमंडल रे प्रथम करी रेल विभाग को मिली कैबिनेट पदवी। आदिवासी अधूषित जिला मयूरभंज सांसद विशेषर टुडू को हाथ में रही आदिवासी व्यापार और जलशक्ति बलि रही गुरुत्वपूर्ण पदवी। नुआ मंत्रिमंडल में अनुभव एवं उत्साह उभयर मिलन होता बेले नवम मंत्रिमंडल में ओडिशा को मिली गुरु दायित्व। देशर शिक्षा व्यवस्था को प्रधानमंत्री नरेन्द्र मोदी को प्राथमिकता। नुआ शिक्षा नीति को सफल भाव लागू करने प्रतिश्रुतिबद्ध मोदी, ता सहित वैप्लविक परिवर्तन रो विजन आउ खास ताकू कार्यकारी करने मोदी भरोसा धर्मेन्द्र प्रधान रही। नुआ चैलेंज सह काम आरंभ कर केंद्र शिक्षा मंत्री धर्मेन्द्र प्रधान। नुआ भारतर भविष्यतर चाबिकाठी शिक्षा, मोदी को फोकस रे शिक्षा, नुआ शिक्षा नीतिर सफल कार्यकारिता को गुरुत्व, कोरोना समय रे प्रभावित शिक्षा व्यवस्था सजाड़ीबा प्राथमिकता। राजनेता 5 वर्षर कथा चिंता करे, मात्र स्टेट्समैन चिंता करे आगामी पीढ़ी कथा। मार्केल रु मोदी लंबा इतिहास, शिक्षा को देशर मौलिक विचार सह जोड़ीबा जरूरी। आत्मनिर्भर भारत पूर्णी हेबो विश्वगुरु, यह स्वप्नर क्रियान्वयनर दायित्व रहिबो देशर शिक्षामंत्री हाथ में। नुआ शिक्षा नीतिर सफल क्रियान्वयन नुआ भारत को प्रगतिर शीर्षक नेबार माध्यम हेबो। मोदी पसंद देशर नुआ शिक्षामंत्री धर्मेन्द्र प्रधान, दायित्व नेबा पूर्वरु आक्शन मोड्रे धर्मेन्द्र। प्रधानमंत्री उपस्थित बसिथिबा उच्चस्तरीय बैठक में धर्मेन्द्र प्रधान आईआईटी आईआईएससी निर्देशकों सह करिछंती आलोचना। देशर भविष्य गढ़िबारे दायित्व काम आरंभ करिछंती धर्मेन्द्र प्रधान। एबे आगरे बड़ काम हेउछि शिक्षा नीति 2020 रो सफल रूपायन। गत वर्ष जुलाई रे 34 वर्षर शिक्षा नीति बदलाइले मोदी सरकार। शिक्षा पई खर्च हेबो जीडीपी रो 6%। स्कूल रे षष्ठ श्रेणी रु आरंभ हेबो धंदामूलक शिक्षा, अष्टम रु एकादश पर्यंत निज इच्छा रे पिला चयन करिवे विषय। नुआ शिक्षा नीति को कार्यकारी करिबारे प्राथमिक अवस्था रे किछि समस्या भी आसी पारे, तेबे ताकु दूरेई मोदी भिजन को कार्यकारी करिबार दक्षता धर्मेन्द्र पाखरे रहिछे। ए विश्वास सहित मोदी धर्मेन्द्र को देइछंती शिक्षा मंत्रालय। स्कूल शिक्षा ठारु आरंभ करि आईआईटी आईआईएम पर्यंत जदि शिक्षार ढांचा को ठीक कर दिया जाय पारिबो, ताहाले एहा पीढ़ी परे पीढ़ी देश विकास रो इंजिन होई पारिबो। वर्तमान ए जो शिक्षा व्यवस्था आसीछि से होछि राष्ट्र केंद्रिक एवं विश्व मानव कल्याण केंद्रिक, जेपरि भाव में मनीष निज सहित सारा पृथ्वी को कनेक्ट करि पारिबो, निज सहित राष्ट्र को कनेक्ट करि करि पारिबो। राष्ट्रपति प्रतिबद्धता संपर्क में बहुत व्यवस्था सब से रही। बर्तमान जो शिक्षा पद्धति दिखाई तार मुख्य 5 उद्देश्य रही, सेगुड़िक ज्ञानात्मक ज्ञान बढ़ चरित्र गठन हम
ତାଙ୍କର ବ୍ୟକ୍ତିତ୍ୱ ଗଠନ ହେବ, ସାମାଜିକ ଗଠନ ସାମାଜିକ ଅଭିବୃଦ୍ଧି ହେବ, ସାଂସ୍କୃତିକ ଅଭିବୃଦ୍ଧି ହେବ ଏବଂ ତାଙ୍କର ନୈତିକ ଅଭିବୃଦ୍ଧି ହେବ। ଏବେ କରୋନା ଭଳି ଏକ ବିପର୍ଯ୍ୟୟ ସମୟରେ ସ୍କୁଲ ଓ କଲେଜ ଶିକ୍ଷା ବିଶେଷ ଭାବେ ପ୍ରଭାବିତ ହୋଇଛି। ଖାସ କରି ଶିକ୍ଷାଦାନ ପ୍ରଣାଳୀରେ ବ୍ୟାପକ ପରିବର୍ତ୍ତନ ଆସିଛି। ସ୍ଥିତିକୁ ବୁଝି ତୁରନ୍ତ ଆକ୍ସନ ନେବାର ଦକ୍ଷତା ରହିଛି ଧର୍ମେନ୍ଦ୍ରଙ୍କର। ସେଇଥିପାଇଁ ଧର୍ମେନ୍ଦ୍ରଙ୍କୁ ମୋଦି ଦେଇଛନ୍ତି ଗୁରୁ ଦାୟିତ୍ୱ। ସେହିଭଳି ପିଢ଼ି ପରେ ପିଢ଼ି ଭାରତୀୟଙ୍କ ଭବିଷ୍ୟତ ତିଆରି କରିବା ଓ ଭାରତୀୟତା ଆଧାରରେ ଦେଶର ଭବିଷ୍ୟତ ଗଢ଼ିବା ମୋଦିଙ୍କ ବିଶ୍ୱାସ, ଆଉ ତାକୁ ପୂରଣ କରିବା ଏବେ ଧର୍ମେନ୍ଦ୍ରଙ୍କ ଦାୟିତ୍ୱ। ଆପଣ ଧରନ୍ତୁ ଗୋଟେ ଡିଗ୍ରୀ କରୁଛୁ, ସେଥିରେ ଖାଲି ଚଏସ୍ ରହୁଛି ଆମେ PCM କେବଳ ପଢୁଛୁ, ଫିଜିକ୍ସ କେମିଷ୍ଟ୍ରି ମ୍ୟାଥମେଟିକ୍ସ, ସେଇଟା ନାହିଁ। ଆପଣ ଚଏସ୍ର ସବଜେକ୍ଟ ଆପଣ ପଢ଼ିପାରିବେ। ଧରନ୍ତୁ ବିଦେଶରେ କ'ଣ ହେଇଛି, ଜଣେ ପିଲା ଚାହିଁଲେ ଫିଜିକ୍ସ କେମିଷ୍ଟ୍ରି ସାଙ୍ଗରେ ଇକୋନୋମିକ୍ସ ପଢ଼ିପାରିବ, ଇଣ୍ଟରନ୍ୟାସନାଲ୍ ରିଲେସନ୍ସ ପଢ଼ିପାରିବ। ଆମର ସେ ବ୍ୟବସ୍ଥାଟା ନଥିଲା, ଏଠି ସେ ବ୍ୟବସ୍ଥାଟା ତା ଦେହରେ ଗ୍ରହଣ କରାହେଇଛି। ଗୋଟେ କୋହରେଣ୍ଟ କି ଗୋଟେ କ'ଣ କହିଲେ ହୋଲିଷ୍ଟିକ୍ ୱେରେ ଗୋଟେ ସର୍ବାଙ୍ଗୀନ ଭାବରେ ଆମର ଶିକ୍ଷାନୀତି ସମସ୍ତଙ୍କର ଉନ୍ନତି କରିପାରିବ। ଆଉ ଶିକ୍ଷାନୀତି ପାଇଁ ଯେଉଁ ଉଦ୍ଦେଶ୍ୟ ରଖାଯାଇଛି ଯେ 2030 ସୁଦ୍ଧା ଆମର ଗ୍ରସ୍ ଏନ୍ରୋଲମେଣ୍ଟ ରେସିଓଟାକୁ 100% କରିବା ପ୍ରି ସ୍କୁଲରେ ଆଉ ସେକେଣ୍ଡାରୀ ସ୍କୁଲରେ ସେଇଟା ହୋଇପାରିବ। ମୌଲାନା ଅବୁଲ କାଲାମ ଆଜାଦ, MS ଚଗଲା, PV ନରସିଂହ ରାଓ, VP ସିଂ, ଅର୍ଜୁନ ସିଂ, ମାଧବରାଓ ସିନ୍ଧିଆ, ଅଟଳ ବିହାରୀ ବାଜପେୟୀ, ମୁରଲୀ ମନୋହର ଯୋଶୀଙ୍କ ଭଳି ଦିଗ୍ଗଜ ବିଭିନ୍ନ ସମୟରେ ଶିକ୍ଷା ଓ ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟର ଦାୟିତ୍ୱ ତୁଲାଇଛନ୍ତି। ଏବେ ଧର୍ମେନ୍ଦ୍ରଙ୍କ ହାତରେ ଦେଶର ଶିକ୍ଷା ମାଧ୍ୟମରେ ଯୁବପିଢ଼ିର ଭବିଷ୍ୟତ, ନୂଆ ଭାରତ ଓ ଆତ୍ମନିର୍ଭର ଭାରତର ସଫଳତାର ମୂଳଦୁଆ ଶିକ୍ଷା। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ବୁଲେଟିନ୍ରେ ସମୟ ଏକ ଛୋଟ ବ୍ରେକ୍ର, ବ୍ରେକ୍ ପରେ ଫେରିବା ଏବଂ ଅନ୍ୟାନ୍ୟ ଖବର ଦେଖିବା। ବ୍ରେକ୍ ପରେ ସ୍ୱାଗତ। ଆବାସ ଘୋଟାଲା ବିରୋଧରେ ବିଜେପିର ରଣହୁଙ୍କା, ନ୍ୟାୟ ପାଇଁ ରାଜ୍ୟ ରାସ୍ତାକୁ ଓହ୍ଲାଇଛି ଦଳ। ସାରା ରାଜ୍ୟରେ ଦୁର୍ନୀତି ବିରୋଧରେ ବିଜେପିର ଲଢ଼େଇ, ରାଜ୍ୟରେ ଆବାସ ଦୁର୍ନୀତି ବିରୋଧରେ ସ୍ୱର ଉଠାଇଛି ବିଜେପି। ଦୁର୍ନୀତି ବିରୋଧରେ ରାଜ୍ୟବ୍ୟାପୀ ବ୍ଲକ ଅଫିସ ଘେରାଉ କରିଛି ଦଳ। ଦଳୀୟ ଭିତ୍ତିରେ ଅଯୋଗ୍ୟଙ୍କୁ ଘର ଦିଆଯାଇଥିବା ବେଳେ ଯୋଗ୍ୟ ବାଦ ପଡ଼ିଥିବା ଅଭିଯୋଗ ଆଣିଛି ବିଜେପି। ଯୋଗ୍ୟ ହିତାଧିକାରୀ ଚୟନଠାରୁ ଗୃହ ନିର୍ମାଣ ପର୍ଯ୍ୟନ୍ତ ତଦାରଖ କରାଯିବ ବୋଲି ଦାବି କରିଛି ବିଜେପି। ଗାଁ ମୁରବୀ, ସାହି ମୁଖିଆ, ଯୁବକ ଓ ମହିଳା ସଂଘର କର୍ମକର୍ତ୍ତାଙ୍କୁ ନେଇ ପଞ୍ଚାୟତ ସ୍ତରରେ ଜନନିରୀକ୍ଷଣ କମିଟି ଗଠନ କରିବାକୁ ଜୋର ଧରିଛି ଦାବି। ବିଓ ମ୍ୟାଡାମଙ୍କ ଡ୍ୟାନ୍ସିଂ ଅନ୍ଦାଜ, ସମ୍ବଲପୁରୀ ଗୀତରେ ନାଚିଲେ ଆଉ ଝୁମିଲେ, କରୋନା କଟକଣାର ଧଜିଆ ବି ଉଡ଼ାଇଲେ। ସରକାରୀ ଅତିଥି ଭବନରେ ଜମିଲା ନାଚ ଗୀତର ଆସର। ମାଲକାନଗିରି ଜିଲ୍ଲା କୁଡ଼ୁମୁଳୁ ଗୁମ୍ବା ବ୍ଲକ ଶିକ୍ଷା ଅଧିକାରୀ ଗାୟତ୍ରୀ ଦେବୀଙ୍କ ଡ୍ୟାନ୍ସିଂ ଭିଡିଓ ଭାଇରାଲ ହେବାରେ ଲାଗିଛି। କୋଭିଡ କଟକଣାର ଧଜିଆ ଉଡ଼ାଇ ବିନା ମାସ୍କରେ ଲୋକଙ୍କୁ ଏକତ୍ରିତ କରି ଡ୍ୟାନ୍ସ କରିବାର ଭିଡିଓ ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ଭିଡିଓଟି କେଉଁ ତାରିଖର ତାହା ସ୍ପଷ୍ଟ ହୋଇନାହିଁ, କିନ୍ତୁ କରୋନା କଟକଣା ମଧ୍ୟରେ ହିଁ ଏହି ଭିଡିଓ ଉତ୍ତୀର୍ଣ୍ଣ ହୋଇଥିବା ସୂଚନା ମିଳିଛି। ଭିଡିଓରୁ ଏହା ବାଲିମେଳାରେ ଥିବା ପୋତେରୁ ଜଳସେଚନ ପ୍ରକଳ୍ପର ଅତିଥି ଭବନର ହୋଇଥିବା ଜଣାପଡ଼ିଛି। ସରକାରୀ ଅତିଥି ଭବନରେ ସରକାରୀ କର୍ମଚାରୀ କିଭଳି ନିୟମକୁ ଉଲ୍ଲଂଘନ କରୁଛନ୍ତି ଏବଂ ଏଥିପ୍ରତି କାହାର ନିଘା ନାହିଁ, ତାକୁ ନେଇ ଉଠିଛି ପ୍ରଶ୍ନ। ତେବେ ଏହି ଘଟଣାରେ ଆମେ ବିଓ ସୁଶ୍ରୀ ଗାୟତ୍ରୀ ଦେବୀଙ୍କୁ ବାରମ୍ବାର ଯୋଗାଯୋଗ କରିଥିଲେ ଆମ ପ୍ରତିନିଧି, କୌଣସି ପ୍ରତିକ୍ରିୟା କିନ୍ତୁ ମିଳିପାରିନଥିଲା। ଜଣେ ଦାୟିତ୍ୱବାନ ଶିକ୍ଷା ଅଧିକାରୀ ହିସାବରେ ସେ ଏପରି କରିବା ଉଚିତ ନଥିଲା, କିନ୍ତୁ କେଉଁ କାରଣ ସେ କରିଛନ୍ତି ମୁଁ କହିପାରିବି ନାହିଁ। ଯଦି ସେ ଅଫିସିଆଲି ଡ୍ୟାନ୍ସ କରୁଥାନ୍ତେ, ଆପଣ ଆମର DPP ଯେମିତି ଅଛି, ସେ ଶିକ୍ଷକ ଶିକ୍ଷୟତ୍ରୀ ନାଚିବେ, ତାପରେ ପିଲାଙ୍କୁ ନାଚ ଶିଖେଇବେ, ବିଭିନ୍ନ ପ୍ରକାର ତାଙ୍କର ସେ ଅଛି, କିନ୍ତୁ ଏବେ ତ ସେଟା ବ୍ୟାନ୍ ହେଇଛି, ସ୍କୁଲ ତ ବନ୍ଦ ଅଛି। ଯିଏକି ଶିକ୍ଷାର ଆଲୋକ ଅନ୍ୟମାନଙ୍କୁ ଶିଖେଇବେ କେଉଁଠି ଗାଇଡ଼ ଡ୍ୟାନ୍ସ, ଲକଡାଉନ ସଟଡାଉନ ବିଷୟରେ, ମାଲକାନଗିରି ସ୍ଥିତି ବିଷୟରେ, ସେ ଏପରି କରିବାଟା ଉଚିତ ନଥିଲା। ଭଦ୍ରକ ଧାମନଗର ବ୍ଲକ ଭଗବାନପୁର ପଞ୍ଚାୟତ ପଳିକିରି ଦେଇ ଯାଇଥିବା ଜ ନଦୀର ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହୋଇଥିବା ସାଇଟ୍ ୱାଲ୍ କାର୍ଯ୍ୟ ଚାଲୁଥିବା ବେଳେ ଏବେ ଫାଟ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ଡ୍ରେନେଜ୍ ବିଭାଗର ଅନୁଦାନରେ ନଦୀ ବନ୍ଧ ଓ ଚାଷ ଜମିର ସୁରକ୍ଷା ପାଇଁ ସାଇଟ୍ ୱାଲ୍ ନିର୍ମାଣ କାର୍ଯ୍ୟ ହୋଇଛି। ଠିକ୍ ଭାବରେ ଏହି ସାଇଟ୍ ୱାଲ୍ର କାର୍ଯ୍ୟ ହେଉନଥିବା ଅଭିଯୋଗ ହେଉଛି। ନିର୍ମାଣର ବ୍ୟାପକ ଅନିୟମିତତା ନେଇ ଗ୍ରାମବାସୀ ତଥା ଚାଷୀ ଅଭିଯୋଗ କରିଛନ୍ତି। ଏଠି ଯେଉଁ କାମ ହୋଇଛି ବହୁତ ନିମ୍ନ ସ୍ତରର କାମ ହୋଇଛି, 2 ବର୍ଷ ହେଲା କାମ ହେଲାଣି, ଏପର୍ଯ୍ୟନ୍ତ କଣ୍ଟ୍ରାକ୍ଟର କିଏ କେତେ ଲକ୍ଷ ଟଙ୍କା, କେତେ କୋଟି କି କେତେ ଲକ୍ଷ ଟଙ୍କାର କାମ ହୋଇଛି ତାଇ ବି ଆମେ ଜାଣିନୁ। କାମ ତ ସବୁ ନିମ୍ନ ନିମ୍ନ କାମର ନିମ୍ନମାନର କାମ ହେଉଛି,
ଆମ ଯେଉଁ ଜମି ପାଖରେ ଏଠି କିଛି କାମ ହୋଇନି, ଏଠି ବି କିଛି କାମ କରୁନାହାନ୍ତି। ଆମେ ଜାପି ପ୍ରତି ନିଜେ କାମ କରେଇଛୁ। ଇଏ ଯେଉଁ ଦିଆଲ ସବୁ କରିଥିଲେ, ଇଏ ଗତ ବର୍ଷ କରିଥିଲେ, ସେ ଥରେ ଗଡ଼ି ପଡ଼ିଥିଲା, ପୁଣି ତାକୁ କାଟିକି ପୁଣି ତାକୁ ସ୍ଥାନିତ କରି ଉଠେଇଛନ୍ତି। ଆଗାମୀ ଦିନରେ ଏଇ ଆମେ ପଦକ୍ଷେପ ପ୍ରଶାସନ ପାଖରେ ଆମେ ଆପତ୍ତି କରୁଛୁ। ଯଦି ସେମାନେ କିଛି କରିବେ କରନ୍ତୁ, ନ ବାଧ୍ୟ ହୋଇକି ଆମେ ରାଜରାସ୍ତାକୁ ଓହ୍ଲେଇବୁ ବା ସେ ରାସ୍ତାରୁକୁ ଆନ୍ଦୋଳନ କରିବୁ। ବୁଲେଟିନ୍ର ସମୟ ଏକ ବ୍ରେକ୍ର ବ୍ରେକ୍ ନେଇଯାଉଛୁ। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରିବା ଏବଂ ଅନ୍ୟାନ୍ୟ ଖବର ଦେଖିବା। ବ୍ରେକ୍ ପରେ ସ୍ୱାଗତ। ଆଜି ପବିତ୍ର ନବଯୌବନ ଦର୍ଶନ ଓ ନେତ୍ରୋତ୍ସବ। ଶ୍ରୀଜୀଉମାନେ ଆଷାଢ଼ ଅମାବାସ୍ୟା ତଥା ଉଭା ଅମାବାସ୍ୟା ତିଥିରେ ଧାରଣ କରୁଥିବା ବିଶେଷ ବିଷୟଟି ସ୍ନାନ ପୂର୍ଣ୍ଣିମା। ସ୍ନାନ ପରେ ଠାକୁରମାନେ ଅଳସର ଘରେ ଯାଇ ରହନ୍ତି। 15 ଦିନ ଭକ୍ତମାନେ ତାଙ୍କର ଦର୍ଶନ ଲାଭରୁ ବଞ୍ଚିତ ହୁଅନ୍ତି। ଅଣସର ଶେଷରେ ପୁଣି ସେ ଯେଉଁଦିନ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି ତାକୁ ନବଯୌବନ ଦର୍ଶନ କୁହାଯାଏ। ଲଗାତାର 2 ବର୍ଷ ହେବ କରୋନା ପାଇଁ ମହାପ୍ରଭୁଙ୍କ ଏହି ନବଯୌବନ ଦର୍ଶନରୁ ଭକ୍ତମାନେ ବଞ୍ଚିତ ହୋଇଛନ୍ତି। ଆଜି ଖଡ଼ି ପ୍ରସାଦ ଶ୍ରୀନଗରରୁ ବିଜେ ହେବା ପରେ ମହାପ୍ରଭୁଙ୍କ ବନକଲାଗି ନୀତି ବା ଶ୍ରୀମନ୍ଦିର ଶୃଙ୍ଗାର ଦତ୍ତ ମହାପାତ୍ର ସେବାୟତମାନଙ୍କ ଦ୍ୱାରା ସମ୍ପନ୍ନ ହେବ। ଟୋକିଓ ଅଲମ୍ପିକ୍ସରେ ଭାଗ ନେଉଥିବା ଓଡ଼ିଶାର ଅଲମ୍ପିଆନମାନଙ୍କ ସହିତ ଭର୍ଚୁଆଲ ମାଧ୍ୟମରେ କଥା ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହ ପଦକ ବିଜେତାଙ୍କ ପାଇଁ ଆର୍ଥିକ ପୁରସ୍କାର ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଟୋକିଓ ଅଲମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ଜିତିଲେ 6 କୋଟି ଟଙ୍କା, ରୌପ୍ୟ ପଦକ ଜିତିଲେ 4 କୋଟି ଟଙ୍କା ଏବଂ କାଂସ୍ୟ ପଦକ ଜିତିଲେ 2.5 କୋଟି ଟଙ୍କା ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯିବ। ଏହା ସହିତ ଅଲମ୍ପିକ୍ସ ପାଇଁ ଯୋଗ୍ୟତା ହାସଲ କରିଥିବାରୁ ପ୍ରତି ଖେଳାଳିଙ୍କ ପାଇଁ ଅଲମ୍ପିକ୍ସ ପ୍ରସ୍ତୁତି ନିମନ୍ତେ 15 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏହି ଅବସରରେ ଅଲମ୍ପିଆନ୍ ଦୂତି ଚାନ୍ଦ, ପ୍ରବୋଧ ଭଗତ, ଦୀପ ଗ୍ରେସ୍, ଏକା ନମିତା ଟପ୍ପୋ, ବୀରେନ୍ଦ୍ର ଲାକ୍ରା ଓ ଅମିତ ରୋହିଦାସଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ରାସ୍ତା ବିବାଦକୁ ନେଇ 57 ନମ୍ବର ଜାତୀୟ ରାଜପଥ ଅବରୋଧ। ନୟାଗଡ଼, ଗୁଡ଼ୁପାଙ୍କି ଓ 17 ଖଣ୍ଡ ଗାଁକୁ ନେଇ ପୁଣି ତେଜିଲା ଆନ୍ଦୋଳନ। ଧର୍ଣ୍ଣ ତୀର ଧରି ରାସ୍ତା ଅବରୋଧ କରିଛନ୍ତି 17 ଖଣ୍ଡ ମୋଜାବାସୀ। ପ୍ରଶାସନ ଏବଂ ଶାନ୍ତି କମିଟି ପକ୍ଷରୁ ବାରମ୍ବାର ଆଲୋଚନା ବିଫଳ ହେବା ପରେ ପୁଣି ଜାତୀୟ ରାଜପଥକୁ ଓହ୍ଲାଇଥିଲେ। ତେବେ ପ୍ରଶାସନର ପ୍ରତିଶ୍ରୁତି ପରେ ହଟିଛି ଆନ୍ଦୋଳନ। ରାସ୍ତା ପାଇଁ ରାସ୍ତାର ହାତରେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧନୁସର, କୌଣସି ରଣକ୍ଷେତ୍ରର ଦୃଶ୍ୟ ନୁହେଁ। ରାସ୍ତା ପାଇଁ ରାସ୍ତାରେ ବସିଛନ୍ତି ଅଞ୍ଚଳବାସୀ, ଅଭିନବ ଢଙ୍ଗରେ ବିକ୍ଷୋଭ ପ୍ରଦର୍ଶନ। ପୁଣି ତେଜିଲା, ଗୁଡ଼ୁପାଙ୍କି ଓ 17 ଖଣ୍ଡ ଗାଁକୁ ରାସ୍ତା ପାଇଁ ଆନ୍ଦୋଳନ। ନୟାଗଡ଼ ସଦର ଥାନା ଗୁଡ଼ୁପାଙ୍କି ଏବଂ 17 ଖଣ୍ଡ ମୌଜା ମଧ୍ୟରେ ଲାଗିଥିବା ଦୀର୍ଘ ଦିନର ବିବାଦ ଆଜି ପୁଣି ଉଗ୍ର ରୂପ ନେଇଛି। ପ୍ରଶାସନ ଏବଂ ଶାନ୍ତି କମିଟି ପକ୍ଷରୁ ବାରମ୍ବାର ଆଲୋଚନା ବିଫଳ ହେବା ପରେ ପୁଣି ଜାତୀୟ ରାଜପଥକୁ ଓହ୍ଲାଇଥିଲେ 17 ଖଣ୍ଡ ମୌଜାର ଅଧିବାସୀ। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥକୁ ସିମିଳି ସାହିଠାରେ ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ। ଆମ ସଡ଼କ ଯୋଜନାରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ 4 କୋଟି ଟଙ୍କା ଚଞ୍ଚକତା କରି ସେମାନେ ତାଙ୍କ ରୋଡ଼ କରିଛନ୍ତି, ଆମ ରୋଡ଼ରେ କଣ୍ଟା ବୋଝା ହୋଇଛି। ଆମର ଆଦିବାସୀ 5 ଖଣ୍ଡ ଏବଂ ଜେନାଲ ଗାଁ 12 ଖଣ୍ଡ, ମୋଟ 17 ଖଣ୍ଡ ଗାଁର ଲୋକ ଜୀବନ ଜୀବିକା ହରାଇ ସାରିଲେଣି। ବଳଭଦ୍ରପୁର ଡିପାମଳ ରାସ୍ତାକୁ 4 କୋଟି 29 ଲକ୍ଷ ମଞ୍ଜୁର ହୋଇଥିଲା 16-17 ଆର୍ଥିକ ବର୍ଷରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ। ଉକ୍ତ ଟଙ୍କାକୁ ଭାୟା ଗୁଡ଼ୁପାଇଁ, ବଳଭଦ୍ରପୁର ଡିପାମଳ ଭାୟା ଗୁଡ଼ୁପାଇଁ କରିକି ସେ ଟଙ୍କା ଟ୍ରାନ୍ସଫର କରିକି ନେଇଗଲେ ଏବଂ ଆମ ରାସ୍ତା ଉପରେ, ଦୈନନ୍ଦିନ ରାସ୍ତା ଉପରେ କଣ୍ଟା ଛାଟିକି ଜଗିଲେ। ଦୀର୍ଘ 8 ଘଣ୍ଟାର ଆନ୍ଦୋଳନ, ଗୁଡ଼ୁପାଙ୍କି ଓ 17 ଖଣ୍ଡ ମୌଜା ଭିତରେ ଦୀର୍ଘ ଦିନ ହେବ ରାସ୍ତା ନିର୍ମାଣକୁ ନେଇ ବିବାଦ ଲାଗି ରହୁଛି। ଆନ୍ଦୋଳନ ଯୋଗୁଁ ରାସ୍ତାରେ ଯାତାୟାତ ଏକ ପ୍ରକାର ଠପ୍ ହୋଇ ପଡ଼ିଥିଲା। ତେବେ ନୟାଗଡ଼ ଉପଜିଲ୍ଲାପାଳ, ଜିଲ୍ଲା ବନଖଣ୍ଡ ଅଧିକାରୀ, ତହସିଲଦାର ଓ ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ରାସ୍ତା ନିର୍ମାଣ ପାଇଁ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ଅପୋଜିଟ୍ ପାର୍ଟି ଗ୍ରୀନ୍ ଟ୍ରିବ୍ୟୁନାଲରେ ଆକ୍ଷେପ କରିଛି କି ଯେଉଁ ରାସ୍ତା କରିବାକୁ ଯାଉଛନ୍ତି ପ୍ରଶାସନ ତରଫରୁ, ଯେଉଁଟାକି ବର୍ତ୍ତମାନ ଆରମ୍ଭ ହୋଇନି,
କିନ୍ତୁ ସେ ଭୟରେ କେଞ୍ଜିଟିରେ କେସ୍ କରୁଛନ୍ତି କି ଏମିତି ଏମିତି ଗୋଟେ ରାସ୍ତା ହେବାକୁ ଯାଉଛି ଆଉ ସେ ରାସ୍ତାରେ ଇଏ ପ୍ରକାରର ଜଙ୍ଗଲ ଇଏ ପ୍ରକାରର ଅଛି। ସେଥିରେ ପ୍ରାୟ ଯେତେ ଆମେ ଦେଖିଲୁ ତା'ର ଯେଉଁ ତଥ୍ୟ ପ୍ରାୟ ସେଥିରେ ତଥ୍ୟ ନାହିଁ, ତ ସେଇ ଆଇନଗତ ଯେଉଁ ରିପ୍ଲାଏ ଦେବାର ଅଛି ପ୍ରଶାସନ ତରଫରୁ ଆମେ ଦିଆସାରିଛୁ। ଆମର ଯେଉଁ ମାମଲା ଯେଉଁ ଗ୍ରୀନ୍ ଟ୍ରିବ୍ୟୁନାଲ୍ରେ ରହିଛି, ଗ୍ରୀନ୍ ଟ୍ରିବ୍ୟୁନାଲ୍ର ଫାଇନାଲ୍ ଅର୍ଡ଼ର ଆସିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା ଏବଂ ଆମ ପ୍ରଶାସନ ତରଫରୁ ଗ୍ରୀନ୍ ଟ୍ରିବ୍ୟୁନାଲ୍କୁ ଉତ୍ତର ମଧ୍ୟ ଦାଖଲ ହୋଇଯାଇଛି ଏବଂ ଆଗାମୀ ମାସେ ଦେଢ଼ ମାସ ମଧ୍ୟରେ ଟ୍ରିବ୍ୟୁନାଲ୍ର ଫଳାଫଳ ମଧ୍ୟ ପ୍ରକାଶ ପାଇବାର ଇଏ ଅଛି। ଆମେ ଆଶା କରୁଛୁ NGTର ଫଳାଫଳ ଆସିଲା ପରେ ଏବଂ ଆହୁରି ମଧ୍ୟ WPC ମଧ୍ୟ ରହିଛି, ହାଇକୋର୍ଟର ମଧ୍ୟ ଅଛି, ତା'ର ଫଳାଫଳ ଆସିଲା ପରେ ଆମେ ପ୍ରଶାସନ ପକ୍ଷରୁ ଉଚିତ ପଦକ୍ଷେପ ନେବୁ। କେବଳ ନୟାଗଡ଼ ନୁହେଁ, ରାଜ୍ୟର ଅନେକ ସ୍ଥାନରେ ଏବେ ବି ପହଞ୍ଚିବା ମୁସ୍କିଲ। ସରକାରୀ ତଥ୍ୟ ଅନୁସାରେ ରାଜ୍ୟରେ 2467 ଗାଁକୁ ନାହିଁ ରାସ୍ତା। ରାୟଗଡ଼ାରେ ସର୍ବାଧିକ 305 ଅପହଞ୍ଚ ଇଲାକା ଥିବାବେଳେ କଳାହାଣ୍ଡିର 270 ଅଞ୍ଚଳକୁ ନାହିଁ ରାସ୍ତା। ସେହିପରି ନୟାଗଡ଼ର 73 ଅଞ୍ଚଳ ଅପହଞ୍ଚ। ତେବେ ଉପାନ୍ତ ଅଞ୍ଚଳକୁ ରାସ୍ତା ନିର୍ମାଣ ପାଇଁ ଉପାନ୍ତ ଯୋଜନାରେ 50 କୋଟି ଟଙ୍କା ମଞ୍ଜୁର କରାଯାଇଛି। ତେବେ ଅପହଞ୍ଚ ଇଲାକାକୁ ରାସ୍ତା ସଂଯୋଗୀକରଣ କେବେ ହେବ ତାର ଉତ୍ତର ରଖିବେ କି ମନ୍ତ୍ରୀ? ନୟାଗଡ଼ରୁ ଶିବରାମ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ସମୟ ସରିଛି, ବୁଲେଟିନ୍ କୁ ଏର୍ ସରୋଚ୍ଚ ମତେ ବିଦାୟ ଦିଅନ୍ତୁ, ନମସ୍କାର।